ଜ୍ୱନ୍ତ ପ୍ରବିଶ୍ୟ ମମ ବାଚମିମାମ ପ୍ରସୁପ୍ତମ ସଞ୍ଜୀବ ୟତ୍ୟଖିଳ ଶକ୍ତିଧର ସ୍ୱଧାମ୍ନା ଅନ୍ୟାଂଶ ହସ୍ତଚରଣ ଶ୍ରବଣ ତ୍ୱଗାଦିନ ପ୍ରାଣନ୍ ନମୋ ଭଗବତେ ପୁରୁଷାୟ ତୁଭ୍ୟଂ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଭାଇମାନେ ମାଆମାନେ, ଆମେ ଶ୍ରବଣ କରୁଥିଲେ ସ୍କନ୍ଧ ପୁରାଣରେ ଜଗନ୍ନାଥଙ୍କର କଥା। ମୁନି ଋଷିମାନେ ପ୍ରଶ୍ନ ପଚାରୁଛନ୍ତି ମନ୍ଦରାଚଳ ପର୍ବତରେ ଜୈମିନୀ କି କହିଲେ, ଆଚ୍ଛା ସ୍କନ୍ଧ ତ ଶୁଣିଥିଲେ ତାଙ୍କ ବାପାଙ୍କଠୁ ଏ କଥା, ଶିବଙ୍କଠୁ, କାର୍ତ୍ତିକ ଶୁଣିଲେ ଶିବଙ୍କଠୁ, ଆପଣଙ୍କ ପାଖକୁ ଏ କଥା କେମିତି ଆସିଲା, ଏ ଜ୍ଞାନ ଆପଣ କେମିତି ପାଇଲେ? ଏ କଥା ଶୁଣି ହସି ହସିକିରି ଜୈମିନୀ କହୁଛନ୍ତି, କହିଲେ ଶୁଣ, ଏ ଜ୍ଞାନ ମୁଁ କେମିତି ପାଇଲି? ଶଙ୍କରଙ୍କ ଠାରୁ ସ୍କନ୍ଧ ଶୁଣିଏ ପୁରାଣ, ପ୍ରକାଶିଲେ ଜହିଁ ଥିଲେ ସିଦ୍ଧ ଦେବ ଗଣ, ଜୈମିନୀ ମୁନିମାନଙ୍କୁ କରାଇ ଶ୍ରବଣ, ତେଣୁ ନାମ ଖ୍ୟାତ ହେଲା ଏ ସ୍କନ୍ଧ ପୁରାଣ। ଜୈମିନୀ କହିଲେ, କହିଲେ ସ୍କନ୍ଧ ବାପାଙ୍କଠୁ ଶିବଙ୍କଠୁ ଏ କଥା ଶୁଣି ଦେବତା ଆଉ ସିଦ୍ଧମାନଙ୍କୁ ଶୁଣାଉଥିଲେ, ଏ ସିଦ୍ଧମାନଙ୍କ ଭିତରେ ମୁଁ ବି ଥିଲି, ସାଧୁସନ୍ଥମାନଙ୍କୁ, ବଡ଼ ବଡ଼ ମୁନି ଋଷିମାନଙ୍କୁ ଶୁଣାଉଥିଲେ, ତା ଭିତରେ ମୁଁ ଥାଇକିରି ଶୁଣିଛି ଜଗନ୍ନାଥଙ୍କ କଥା, ତେଣୁ ମୁଁ ତୁମମାନଙ୍କୁ ଏ କଥା କହୁଛି। ମୁଁ ସେହି ସଭାରେ ଥିଲି, ସେହି ସଭାରେ ଶ୍ରବଣ କରିଥିଲି। ଆଉ କ'ଣ ଭଗବାନ ପୁରୁଷୋତ୍ତମ କେଉଁଠି ରହନ୍ତି? ଏ ପୁରୀ ନୀଳାଚଳ ଯୋଡ଼ି ନିବାସ କରିବେ ଭଗବାନ, ସେ କେମିତିଆ ଜାଗା? କହିଲେ, ପୁରୁଷୋତ୍ତମ କ୍ଷେତ୍ରାକ୍ଷଂ ସୁମହତ କ୍ଷେତ୍ରଂ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁଷଲୀଳୟା। ଦାରବତନୁରେ ମନୁଷ୍ୟ ଲୀଳା କରି ପୁରୁଷୋତ୍ତମ କ୍ଷେତ୍ରରେ, ପୁରୁଷୋତ୍ତମ ଜଗତର ହର୍ତ୍ତାକର୍ତ୍ତା, ଦୈବ ବିଧାତା, ସୃଷ୍ଟିକର୍ତ୍ତା, ଭଗବାନଙ୍କର ଶକ୍ତି କେତେ? କହିଲା, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ କୂପେ ଥାଏ ରହି, ଏଇଭଳିଆ ଭଗବାନ ସେ ପୁରୁଷୋତ୍ତମ କ୍ଷେତ୍ରରେ ପୁରୁଷୋତ୍ତମ ନାମରେ ନିବାସ କରୁଛନ୍ତି। ଆଉ ଏଇଟା ନାମ ଆଉ ଧାମ, ଆଗରୁ ଆମେ ଆଲୋଚନା କରୁଥିଲେ କ୍ଷେତ୍ର ଆଉ କ୍ଷତ୍ରୀ, କ୍ଷେତ୍ରରେ ନିବାସ କରୁଥିବା ଲୋକ, ନାମ ଆଉ ଧାମ, କ୍ଷେତ୍ର ଆଉ କ୍ଷେତ୍ରଜ୍ଞ, ଏଙ୍କର ଇଏ ଏକ। ଅର୍ଥାତ୍ ନା ପୁରୁଷୋତ୍ତମ, କ୍ଷେତ୍ର ନା ପୁରୁଷୋତ୍ତମ, ଠାକୁରଙ୍କ ନା ପୁରୁଷୋତ୍ତମ, କ୍ଷେତ୍ର ନା ପୁରୁଷୋତ୍ତମ, କ୍ଷେତ୍ରୀ ନା ପୁରୁଷୋତ୍ତମ, କ୍ଷେତ୍ରଜ୍ଞଙ୍କ ହେଉଛନ୍ତି ପୁରୁଷୋତ୍ତମ, କ୍ଷେତ୍ର ହେଲା ପୁରୁଷୋତ୍ତମ, ଯୋଗୀତାରେ କୁହାଯାଇଛି କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ। ସେଭଳି ଭାବରେ କ୍ଷେତ୍ର କ୍ଷେତ୍ରୀ ଏଠି ସମସ୍ତେ ସମାନ, ଏହାର ବ୍ୟାପ୍ତି ହେଉଛି ଦଶ ଯୋଜନ। ଆଉ ଇଏ ପୁରା ବାଲୁକା ରାଶିରେ ଆଚ୍ଛାଦିତ ହୋଇକରି ଏ ସ୍ଥାନ ରହିଛି, ପୁରୁଷୋତ୍ତମ କ୍ଷେତ୍ର ରହିଛି। ପ୍ରଳୟ ପରେ ସୃଷ୍ଟିରେ, ସୃଷ୍ଟି ଯେତେବେଳେ ପ୍ରଳୟ ହୋଇଗଲା, ପ୍ରଳୟ ପରେ ପୁଣି ନୂଆ ସୃଷ୍ଟି ଆରମ୍ଭ ହେଲା। ପ୍ରଳୟ ପରେ ଆମେ ସମସ୍ତେ ଜାଣିଛେ ଭଗବାନଙ୍କ ନାଭି କମଳରୁ ବ୍ରହ୍ମା ସୃଷ୍ଟ ହେଲେ, ବ୍ରହ୍ମା ଦଶ ପ୍ରକାର ଜୀବଙ୍କୁ ସୃଷ୍ଟି କଲେ ଭାଗବତରେ ବର୍ଣ୍ଣନା କରାହୋଇଛି। ବ୍ରହ୍ମା ସବୁ ଜୀବ ସୃଷ୍ଟି କରିସାରିଲା ପରେ ବିଶେଷ ଭାବରେ ମଣିଷମାନଙ୍କୁ ଦେଖିକରି ବଡ଼ ଦୁଃଖିତ ହେଲେ, ବହୁତ ଦୁଃଖିତ, ଦୁଃଖ ପ୍ରକାଶ କଲେ ମଣିଷମାନଙ୍କୁ ଦେଖିକରି। କାରଣ ଆମେ ଜାଣିଛେ ଏ ମଣିଷ, ବିଶେଷ କରି କଳିକାଳର ମଣିଷ ଗୁଡ଼ା, ବର୍ଣ୍ଣନା କରାଯାଇଛି ମନ୍ଦା ସୁମନ୍ଦ ମତ ଓ ମନ୍ଦ ଭାଗ୍ୟ ଉପାଦ୍ରୁତା, ସତ୍ୟ ଯୁଗ ଥିଲା, ତ୍ରେତା ଯୁଗ ଥିଲା, ଦ୍ୱାପର ଯୁଗ ଥିଲା, କଳିକାଳ ବର୍ତ୍ତମାନ ପହଞ୍ଚି। ଏଇଠି ଲୋକ ଗୁଡ଼ା ହେଉଛନ୍ତି ସ୍ୱଭାବତଃ ମନ୍ଦ, ମନ୍ଦ ସୁମନ୍ଦ ମତ ଓ ମତି ବି ସେମାନଙ୍କର ମନ୍ଦ, ମଣିଷ ତ ମନ୍ଦ, ବୁଦ୍ଧି ବି ମନ୍ଦ, ମନ୍ଦ ଭାଗ୍ୟ, ଭାଗ୍ୟ ବି ସେମାନଙ୍କର ମନ୍ଦ, ଉପଦ୍ରୁତା ଇଏ ଖାଲି ଉପଦ୍ରବ କରି ଆଣନ୍ତି କଳିକାଳର ମଣିଷ। ତେଣୁ ଯେତେବେଳେ ଦେଖିଲେ ବ୍ରହ୍ମା ଏ ଅବସ୍ଥା ମଣିଷର, କହିଲେ ବଡ଼ ଅସୁବିଧା କଥା ହେଲା, ଏ ଲୋକଗୁଡ଼ା ତ ମୁକ୍ତି ପାଇବେନି, ଇଏ ତ ସବୁବେଳେ ତ୍ରିତାପରେ ତାପିତ ହୋଇକି ରହିଲେ। ଏ ତ୍ରିତାପ କ'ଣ? ଆଦି ଦୈବିକ, ଆଧ୍ୟାତ୍ମିକ, ଆଦି ଭୌତିକ, ଏ ତ୍ରିତାପରେ ଗୁଡ଼ା ତାପିତ ହେଉଛନ୍ତି, ଗୁଡ଼ା ମୁକ୍ତି କେମିତି ପାଇବେ? ବ୍ରହ୍ମା ଯିଏ ସୃଷ୍ଟି କଲେ, ତାଙ୍କ ସୃଷ୍ଟି ଯେମିତି କହିଥିଲେ ଭୀମମୟୀ, ଦେଖ ଦେଖ ଏ ସଂସାର ହୋଇ ଯାଉଅଛି ନାରଖାର, କେହି ନ ବୁଝନ୍ତି, କିଛି ନ ଶୁଣନ୍ତି, କହ ସ୍ୱାମୀ କେମନ୍ତ ପ୍ରକାର ହେ, କାନ୍ଦୁଥିଲେ ଭୀମ ବୋଇ, କହିଲେ କେହି ବୁଝି ବୁଝୁନାହାନ୍ତି, ଦେଖି ଦେଖୁନାହାନ୍ତି, ଶୁଣି ଶୁଣୁନାହାନ୍ତି, ଜାଣି ଜାଣୁନାହାନ୍ତି, କିଛି ବୁଝୁନାହାନ୍ତି ଲୋକଗୁଡ଼ା ବର୍ତ୍ତମାନ ପୃଥିବୀରେ ଯେଉଁଭଳିଆ ଅବସ୍ଥା ଅଛି। ଆମେ ଜାଣୁଛେ ବାହାରକୁ ଗଲେ କରୋନା ଆକ୍ରମଣ କରିବ, ତଥାପି ଭିଡ଼, ଆମେ ଜାଣୁଛେ ଏ କାମ କଲେ ବିପଦରେ ପଡ଼ିବା, ତଥାପି କେହି ବୁଝୁନାହାନ୍ତି, କେହି ଶୁଣୁନାହାନ୍ତି। ବ୍ରହ୍ମା ଚିନ୍ତା କଲେ, ସେ କଥା ଚିନ୍ତା କଲେ, କହିଲେ କ'ଣ କରିବା, କେମିତି ମୁଁ ଲୋକଙ୍କୁ ରକ୍ଷା କରିବି କେମିତି? ତେଣୁ ସେ ଭଗବାନ ନାରାୟଣଙ୍କୁ ସ୍ତୁତି କରିବାକୁ ଲାଗିଲେ, ବଡ଼ ସୁନ୍ଦର ସ୍ତୁତି କରିଛନ୍ତି। ଏ ତ ପୁରାଣରେ ତ ଲମ୍ବା ସ୍ତୁତି ଅଛି, ସଂକ୍ଷେପରେ ଗୋଟିଏ ଶ୍ଳୋକରେ କେଡ଼େ ସୁନ୍ଦର ସ୍ତୁତି କରିଛନ୍ତି। କହିଲେ, ନମସ୍ତେ ଜଗତାଧାର
ଶଙ୍ଖ ଚକ୍ର ଗଦାଧର ଜନ୍ନାଭି ପଙ୍କଜା ଦେବ ଜାତଂ ବିଶ୍ୱ ସୃଷ୍ଟିକୁ କହିଲେ ପ୍ରଭୁ ଆପଣଙ୍କ ନାଭି ପଙ୍କଜରୁ ମୁଁ ଜନ୍ମ ହେଇଛି, ଆପଣ ହେଉଛନ୍ତି ଜଗତର ଆଧାର। ବଡ଼ ସୁନ୍ଦର ଭାବରେ ସ୍ତୁତି କରୁଛନ୍ତି, ବଡ଼ ଲମ୍ବା ସ୍ତୁତି ଅଛି, ସୁନ୍ଦର ଭାବରେ ସ୍ତୁତି କରୁଛନ୍ତି। ତେବେ ଏବେ ତ ସମୟ ହେଇଯାଇଛି, ଆପଣଙ୍କୁ ଯଦି ଜଗନ୍ନାଥଙ୍କ କଥା ଭଲ ଲାଗୁଛି ଆଉ ଅଧିକ ଅଧିକ ଆପଣ ଶୁଣିବାକୁ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସୁନ୍ଦର ଭାବରେ ଜଗନ୍ନାଥ କଥା ଶ୍ରବଣ କରିବା। ଆଉ ଯଦି ଆପଣ ଏକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଯାଇ କିଛି ନହେଲେ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ, ଯଦି ମତାମତ ପ୍ରଶ୍ନ ଅଛି ତ ଲେଖନ୍ତୁ, ନହେଲେ ଜୟ ଜଗନ୍ନାଥ ବୋଲି ଲେଖିଲେ ଅନ୍ତତଃପକ୍ଷେ ଟିକିଏ ଖୁସି ଲାଗିବ, ଭଲ ଲାଗିବ। ଜଗନ୍ନାଥଙ୍କର ଆପଣ ବି ଜଣେ ଭକ୍ତ, ଜଗନ୍ନାଥଙ୍କ କଥା ଶୁଣୁଛନ୍ତି। ଇନି ଶବ୍ଦଙ୍କ ସାଥ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।